ଅଭିଳାଷ ଯାହା ଥିଲା ସବୁ ପାଇଛି। ଇପ୍ସିତ ବସ୍ତୁଗୁଡ଼ିକୁ ହାତ ପାଆନ୍ତାରେ ପାଇ ବେଶ୍ ଖୁସି ଲାଗୁଛି। ଏମିତି ଏକ କବିତାକୁ ନେଇ ଆସୁଛନ୍ତି କବି ସିପୁନି ଜେନା। କବିତାର ଶୀର୍ଷକ ବିସ୍ଥାପିତ ମଣିଷ। ମୋର କବିତାର ଶୀର୍ଷକ ବିସ୍ଥାପିତ ମଣିଷ। ଏହା ମୋର ପ୍ରଥମ କବିତା ସଂକଳନ ଭଉଁରୀରେ ସଂକଳିତ। ଅଭିଳାଷ ଯାହା ଥିଲା ସବୁ ପାଇଛି, ଅଭିଳାଷ ଯାହା ଥିଲା ସବୁ ପାଇଛି, ଇପ୍ସିତ ବସ୍ତୁଗୁଡ଼ିକୁ ହାତ ପାହାନ୍ତାରେ ପାଇ ବେଶ୍ ଖୁସି ଲାଗୁଛି। ପୁଣି କାହିଁକି ଅନିଚ୍ଛାକୃତ ଦୁଃଖ ମାଡ଼ି ବସୁଛି? ଜମିବାଡ଼ି କମ୍ପାନୀ ହାତରେ ବିକିଦେଇ ବେଶ୍ ପୁଳାଏ ଟଙ୍କା ପାଇଛି, ଜମିବାଡ଼ି କମ୍ପାନୀ ହାତରେ ବିକିଦେଇ ବେଶ୍ ପୁଳାଏ ଟଙ୍କା ପାଇଛି, ଯାହା ବାପ ଅଜା 14 ପୁରୁଷରେ କେହି କେବେ ଦେଖିନଥିଲା। ଲଙ୍ଗଳ କଣ୍ଟି ଧରି କାଦୁଅ ପାଣିରେ ଚକଟି ହେବାରୁ ମୁକ୍ତି ପାଇଲି। ଆଜି ଘରେ ନାହିଁ ବସ୍ତା ବସ୍ତା ଧାନ, ମୁଗ, ବିରି, ଚଣା, କୋଳଥ। ଟଙ୍କା ଦେଇ କିଣୁଛି ମହଙ୍ଗାରେ ଯାହା ଓଳିକ ପାଇଁ ନିଅଣ୍ଟ। ପଡ଼ୋଶୀ ଲୁଣ ଟିକେ ମାଗିଲେ ତୁଣ ଟିକେ ଦେଉଥିଲି, ପଡ଼ୋଶୀ ଲୁଣ ଟିକେ ମାଗିଲେ ତୁଣ ଟିକେ ଦେଉଥିଲି, ଏବେ ତୁଣ ଟିକେ ମାଗିଲେ ଲୁଣ ଟିକେ ଦେବାକୁ କୁଣ୍ଠା ଲାଗୁଛି। ରେସ୍ତୋରାଁ ଦେଖିନଥିବା ଆଖି ଦୁଇଟା, ରେସ୍ତୋରାଁ ଦେଖିନଥିବା ଆଖି ଦୁଇଟା ଛାତି ଫୁଲେଇ ବାଟ ଚାଲୁଛି। ଫୁଟପାଥରେ ଦୋକାନଠାରୁ ଦୂରେଇ ସୋରୁମ୍ରେ ପଇଁତରା ମାରୁଛି। ପାଖରେ ସବୁ ଅଛି, ଯାହା ଖୋଜୁଥିଲି ତାକୁ ପାଇଛି ହାତ ପାହାନ୍ତାରେ। ତଥାପି ବିସ୍ଥାପିତ ମଣିଷ ମୋ ପରିଚୟକୁ ଟଙ୍କା ସହ ତଉଲି ବିକି ଦେଇଛି। ତଥାପି ବିସ୍ଥାପିତ ମଣିଷ ମୋ ପରିଚୟକୁ ଟଙ୍କା ସହ ତଉଲି ବିକି ଦେଇଛି। ଏ କବିତାଟି ଲେଖିବା ପଛରେ କିଛି ସତ୍ୟ ଘଟଣା ଜଡ଼ିତ। ଯେତେବେଳେ ଆମ ସେ ଅଞ୍ଚଳରେ ବିଭିନ୍ନ କମ୍ପାନୀମାନେ ଆସି ଜମିବାଡ଼ି ନେଇଗଲେ, ଲୋକମାନେ ହୁଏତ ଟଙ୍କା ଲୋଭରେ ଜମିବାଡ଼ି ବିକିଦେଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ଶସ୍ୟ ପାଇବାର ଅସୁବିଧା ହେଲେ, ଚାଷରେ ଅସୁବିଧା ସମ୍ମୁଖୀନ ହେଲେ, କିଣିକି ଖାଇଲେ, ସେତେବେଳେ ସାମ୍ନାରେ ଅନୁଭବ କଲେ ଯେ ତାଙ୍କ ଜମିବାଡ଼ି ଯିବା ପରେ ସେମାନେ ଯେଉଁ କଷ୍ଟଟା ଭୋଗୁଛନ୍ତି, ସେତେବେଳେ ସେଇଟା ଭୋଗୁନଥିଲେ। କାରଣ ହୁଏତ ପୁଳା ପୁଳା ଆଜି ଟଙ୍କା ପାଇଛନ୍ତି, କିନ୍ତୁ ଟଙ୍କା ବଦଳରେ ସେତେବେଳେ ଯାହା ପାଉଥିଲେ ତାହା ବୋଧେ କମ୍। ସେ ସିନା ଟଙ୍କା ଲୋଭରେ କମ୍ପାନୀ ହାତରେ ଜମି ବିକ୍ରି ଦେଲେ, କିନ୍ତୁ ଆଜି ତାଙ୍କ ଘରେ ସେ ବସ୍ତା ବସ୍ତା ଧାନ, ମୁଗ, ବିରି, ଚଣା, କୋଳଥ ନାହିଁ। ଯେଉଁ ସମ୍ପର୍କରେ ଜଣେ ଖୁସିରେ ଗଣ୍ଡେ ଧାନ, ଗଣ୍ଡେ ମୁଗ, ଚଣା, ବିରି, କୋଳଥ ଦେଇ ଦେଉଥିଲା, କିନ୍ତୁ ଆଜି କିଲେ ଡାଲି ଆଣିବା ପାଇଁ ହେଲେ ଆମକୁ 5 ଥର ଭାବିବାକୁ ପଡ଼ୁଛି। ସବୁ ଜିନିଷ ଆଜି ମହଙ୍ଗାରେ କିଣିବାକୁ ପଡ଼ୁଛି। ଏବେ ସେଇ ମଣିଷ ଏଠୁ ସେଠିକି ଯାଉଛି, ସେଠୁ ସେଠିକି ଯାଉଛି, ତାର ନିଜସ୍ୱ କୌଣସି ପରିଚୟ ଆଜି ନାହିଁ। ଏ ଜମିବାଡ଼ି ବିକିବା ପରେ ସେ କମ୍ପାନୀ ହାତରେ ବର୍ତ୍ତମାନ ଖେଳଣା ପାଲଟି ଯାଇଛି। କେବେ ଏଠୁ ଯାଇ ଅନ୍ୟ କେଉଁଠି ଘର କରୁଛି, ଅନ୍ୟ କେଉଁଠି ଯାଇ ଅନ୍ୟ କେଉଁଠି ଘର କଲାଣି। ତାର ନିଜସ୍ୱ ଗୋଟେ ଠିକଣା, ସ୍ଥାୟୀ ଠିକଣା ଆଉ ପାଇପାରୁନାହିଁ। ଯାହାଫଳରେ ସେମାନେ ପୂର୍ବର ସେଇ ଦୁଃଖଟାକୁ, ସୁଖଟାକୁ, ଖୁସିଟାକୁ ଆଉ କେବେ ଅନୁଭବ କରିପାରୁନାହାନ୍ତି। ଏବେ ତାଙ୍କ ମନରେ ସେ ଗୋଟିଏ ଦୁଃଖ, କାହିଁକି ଆମେ କମ୍ପାନୀ ହାତରେ ଜମି ବିକିଦେଲୁ। କାରଣ ବିସ୍ଥାପିତ ମଣିଷର ଏମିତି ଏକ ଦୁଃଖ ଯାହା ସେ କହିପାରେ ନାହିଁ। ହୁଏତ କିଛି ଲୋକ ସହର ଅଭିମୁଖୀ ହେଇ ଅଛନ୍ତି, ଯେଉଁମାନେ ଗାଁ ଠାରୁ ଦୂରେଇ ଯାଉଛନ୍ତି। ସହରାଭିମୁଖୀ ହେବା ଫଳରେ ସେମାନେ ଭାବୁଛନ୍ତି ଆମେ ଟଙ୍କା ବଦଳରେ ସବୁକିଛି ପାଇଯାଇଛୁ, କିନ୍ତୁ ଅନେକ ଲୋକ ଅଛନ୍ତି ସେଇ ଭିତରେ ଯେଉଁମାନେ ଗାଁର ମୋହରୁ ମୁକୁଳି ପାରିନାହାନ୍ତି। ସେମାନେ ଆଜି ବି କଷ୍ଟ ଭୋଗୁଛନ୍ତି, ଯାହାଫଳରେ ସେମାନେ ସେଇ ପୁରୁଣା ଦିନଗୁଡ଼ିକୁ ମନେ ପକାଇ ଆଜି ମଧ୍ୟ ଅନୁତାପ କରୁଛନ୍ତି, କାହିଁକି ଆମେ ଜମିଗୁଡ଼ିକୁ କମ୍ପାନୀ ହାତରେ ବିକିଦେଲୁ। ତ କବିତା ଅନେକ ଘଟଣା ବଳିରେ ନେଇ ମୁଁ ଲେଖେ, କିନ୍ତୁ ଯେତେବେଳେ ମୁଁ ଭାବେ କେଉଁ ବିଷୟରେ ଲେଖିବି, କ'ଣ ଲେଖିବି, ସେତେବେଳେ ମୁଁ ସ୍ଥାନ ସ୍ଥିର କରିପାରେ ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ କେମିତି ଆସେ ମୁଁ ନିଜେ ବି ଜାଣିନଥାଏ। କବିତାର ଭାବ କେଉଁଭଳି କେଉଁ ପରିସ୍ଥିତିରେ ଆସିଯାଏ, ଗୋଟେ ଗୋଟେ ଘଟଣା ମୋ ମନକୁ ସବୁବେଳେ ଆନ୍ଦୋଳିତ କରିଦିଏ। ଆଉ ସେଇ ଘଟଣାକୁ କବିତାର ରୂପ ନ ଦେବା ଯାଏଁ ମୁଁ ଶାନ୍ତିରେ ଶୋଇପାରେ ନାହିଁ। ଯାହାଫଳରେ ସେଇ କବିତାର ଶବ୍ଦ, ଗୋଟିଏ ଶବ୍ଦ ହିଁ ବେଳେବେଳେ ମୋତେ ବିଚଳିତ କରି ପକାଏ। ରାତିରେ ଦିନେ ଦିନେ ଶୋଇଥିବି, ହଠାତ୍ ଅଧ ରାତିରେ ବି ନିଦ ଭାଙ୍ଗିଯାଏ। ସେଇ ଶବ୍ଦ ହିଁ ଦୁଇ ଧାଡ଼ି ନ ଲେଖି ଦେବା ଯାଏଁ ମୋତେ ଶାନ୍ତିରେ ନିଦ ହୁଏ ନାହିଁ। କାହିଁକି ଜାଣି କିଛି କିଛି ଶବ୍ଦ ବିଚଳିତ କରାଇ ପକାନ୍ତି ଏବଂ ସେଇ ଘଟଣା ବଳି ଭିତରେ ନିଜକୁ ଉତାରି ଦେଲା କାଗଜ ପୃଷ୍ଠରେ ଆନନ୍ଦିତ ହୋଇଯାଏ ଏବଂ ସେଇ ଶବ୍ଦର ମାଧୁର୍ଯ୍ୟ ଭିତରେ ମୁଁ ହଜିଯାଏ ଏବଂ ଆରାମରେ ଗୋଟିଏ କବିତା ଉତାରି ସାରିଲା ପରେ ଶାନ୍ତିରେ ଶୋଇପାରେ। ଏମିତି ଅନେକ ଥର ମୋ ସହିତ ହେଇଛି। ଅନେକ ଶବ୍ଦ ମୋତେ ବିଚଳିତ କରନ୍ତି, ଅନେକ ଘଟଣା ବିଚଳିତ କରନ୍ତି। ସେଥିରୁ କିଛି ଲେଖିପାରିଛି, କିଛି ତ ହୁଏତ ଲେଖିପାରିନି। ସମୟ ଚକ୍ରରେ ଧୀରେ ଧୀରେ ନିଜ ବାଟରେ ଚାଲିଛି ଏବଂ ମୁଁ ସବୁବେଳେ ପ୍ରୟାସ କରେ ମୋ ଆଖି ଦେଖା ଘଟଣା ଗୁଡ଼ିକ କବିତାର ରୂପ ନିଅନ୍ତୁ। କାଳ୍ପନିକ ରୂପରେ ସଜେଇକି କିଛି ଲେଖିବାକୁ ଚାହିଁ ମଧ୍ୟ ମୁଁ କେବେ ଲେଖିପାରେ ନାହିଁ। ଯାହା କିଛି ଲେଖିବାକୁ ମୋର କବିତା ସଂକଳନ ଭଉଁରୀରେ ଲେଖିଛି। ପ୍ରାୟ ସବୁ ସତ୍ୟ ଘଟଣା, ମନର ଭାବନା, ଯାହା ଅଙ୍ଗେଲିଭା କଥା, ହୁଏତ ମୋ ଜୀବନ ଅଙ୍ଗେଲିଭା କଥା, ମୋ ଆଖପାଖ ଦେଖିଥିବା ଘଟଣାର କଥାକୁ ମୁଁ ହିଁ ସବୁବେଳେ କବିତାର ରୂପ ଦେବାକୁ ଚେଷ୍ଟା କରିଛି। ହୁଏତ କେତେ ସଫଳ କେତେ ବିଫଳ ତାହା ତ ପାଠକ ହିଁ କହିବେ। କବି ସିପୁନି ଜେନା ଜଣେ ଯୁବ କବି ହିସାବରେ ସାହିତ୍ୟ ଜଗତରେ ବେଶ୍ ପରିଚିତ। ତାଙ୍କର କବିତା ସଂକଳନ ପୁସ୍ତକ ଭଉଁରୀ ପାଠକ ମହଲରେ ବେଶ୍ ଆଦୃତ ଲାଭ କରିଛି।